ଧୀରେ କୁହ, ମାଆଙ୍କୁ ଆସିବା ବେଳେ ହେଲାନି, ଚୁପଚାପ ହାତ ଯୋଡ଼ିକି ବସ। ହେଲା ଯେ ଭାଇ, ହେଲେ ସେ ଯେଉଁ ବସିଛନ୍ତି ଦୁଇ ଜଣ ସେମାନେ କିଏ? ସେ ହାତ ଯୋଡ଼ି ଯିଏ ବସିଛନ୍ତି ସେ ହେଉଛନ୍ତି ଆମ ଗାଁ ସରପଞ୍ଚ। ସେ ମନ୍ଦର ମାଆରେ ଯିଏ ବସିଛନ୍ତି ସେ ହେଉଛନ୍ତି ଠାକୁର ମାଆଙ୍କ ସେବକ। ଆଉ ସରପଞ୍ଚ ମାଆଙ୍କୁ ପୂଜା କରି ବରଣ କଲେ ପୂଜାରୀଙ୍କ ଦେହରେ ମାଆ ବିଜେ ହେବେ। ବୁଝିପାରୁନି ଏସବୁ କ'ଣ ପାଇଁ କରୁଛନ୍ତି। ଧାନଠାରୁ କେମିତି ରକ୍ଷା ପାଇବ, ମାଆ ଧାକୁଲେ ପୂଜାରୀ ଦେହରେ ବିଜେ ହେଇ କହିବେ। ଏ ସପ୍ତାହ ଓ ଆସନ୍ତା ସପ୍ତାହ କେମିତି କଟିବ ମାଆ ଆମକୁ କହିବେ। ଜୟ ମା ଧାକୁଲେଙ୍କର। ମା, ତୁ ଏମିତି କ'ଣ ଦେଖୁଛୁ? ମା ମା, କାଳ ସମୟ ଆସୁଛି, ସାବଧାନ, କାଳ ସମୟ ଆସୁଛି। ମୁଁ କଥା ନ ମାନିଲେ ତୁମମାନେ ସବୁ ଗୋଟେ ଗୋଟେ ମରିଯିବ, କାଳ ସମୟ ଆସୁଛି। କ'ଣ କରିବୁ ମା, ତୋ କଥାର କ'ଣ ଏ ଗାଁ ଲୋକମାନେ କେବେ ଅବଜ୍ଞା କରିଛନ୍ତି? ତୋ ପଣତ କାଣି ତଲେ ଏ ଗାଁ ଲୋକଙ୍କୁ ଘୋଡ଼େଇ ରଖ ମା, ସେ ଡାହାଣୀ କବଳରୁ ତୁ ରକ୍ଷା କର ମା। ଗାଁ ଉତ୍ତର ଦିଗରେ ଥିବା ନଈ ପଠା ତମ ଗାଁ ପାଇଁ ବିପଦ, ମନା କରିଥିଲି, ମୋ କଥାକୁ ଖଣ୍ଡନ କଲ। ସେଠି ସେ ଡାହାଣୀ ଦିନ ରାତି ଜଗିକି ବସିଛି, ଆସନ୍ତା ମାସ ଅମାବାସ୍ୟା ପୂର୍ବରୁ ପୁଣି ଗୋଟେ ମୁଣ୍ଡ ନବ, ସାବଧାନ। ଅନେକ ବର୍ଷ ହେଲାଣି ପିଢ଼ି ଗତ ପିଢ଼ି ଏଇ ଗାଁ ଲୋକମାନେ ତୋର ଆମେ ପୂଜା କରି ଆସିଛୁ ମା, ତୁ ଏମାନଙ୍କର ଏକମାତ୍ର ସାହା ଭରସା। ଏଇ ଅସମୟରେ ଯଦି ତୁ ଏମାନଙ୍କୁ ରକ୍ଷା ନ କରିବୁ ତାହେଲେ କିଏ ରକ୍ଷା କରିବ ମା? ଗାଁବାସୀମାନଙ୍କୁ ରକ୍ଷା କରିବା ପାଇଁ ତୁ ଉପାୟ ବତା ମା, ଉପାୟ ବତା। ଯଜ୍ଞ ସମୟ, ଯଜ୍ଞ ସମୟ, ଯଜ୍ଞ ସମୟ। ଜୟ ମା ଧାକୁଲେଙ୍କର, ଜୟ ମା ଧାକୁଲେଙ୍କର, ଜୟ ମା ଧାକୁଲେଙ୍କର। ଯାହା ତୋ ଇଚ୍ଛା।